ଜୟ ଜଗନ୍ନାଥ ବନ୍ଧୁଗଣ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାହିଁକି 56 ପ୍ରକାର ଭୋଗ ଲାଗେ? କାହିଁ 100 ପ୍ରକାର ହେଲାନି, କାହିଁ 50 ପ୍ରକାର ହେଲାନି? ଏ ଗୋଟେ ଅଛିଣ୍ଡା ଶବ୍ଦ କ'ଣ ପାଇଁ, ଆପଣମାନେ ଜାଣନ୍ତି କି? ଯଦି ଜାଣିନାହାନ୍ତି ତେବେ ଆସନ୍ତୁ ଶୁଣିବା। ଏହାର ଦୁଇ ଗୋଟି କାରଣ ରହିଛି। ପ୍ରଥମ କାରଣ, ପ୍ରଭୁ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଯେତେବେଳେ ଗିରି ଗୋବର୍ଦ୍ଧନକୁ ଧାରଣ କରିଥିଲେ, ସେହି ସମୟରେ 7 ଦିନ ସେ କିଛି ବି ଖାଇନଥିଲେ। କିନ୍ତୁ ମା ଯଶୋଦା ତାଙ୍କୁ ପ୍ରତିଦିନ 8 ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇବାକୁ ଦିଅନ୍ତି। ଯେତେବେଳେ 7 ଦିନ ସମାପ୍ତ ହେଲା, ସେ ସମୟରେ ମା ଯେତେବେଳେ ଖାଇବାକୁ ଦିଅନ୍ତି ଦିନକୁ 8 ପ୍ରକାରର, 7 ଦିନ 8 7 56 କରି ଯେତେବେଳେ ଖାଇବାକୁ ଦିଅନ୍ତି, ସେଇ ଦିନଠାରୁ 56 ଭୋଗର ବ୍ୟବସ୍ଥା ଚାଲିଆସେ। ମହାପ୍ରଭୁ ସେଇ ଦିନଠାରୁ 56 ଭୋଗୀ